ଉଣେଇଶ 4 ଆଜିର ଦିନରେ 1904 ଆଜିର ଦିନରେ ମୋଗଲ ସରାଇଠାରେ 1904 ଆଜିର ଦିନରେ ମୋଗଲ ସରାଇଠାରେ ଜନ୍ମିଥିଲେ ନବଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଜନ୍ମିଥିଲେ ନବଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶୁଣ ପିଲାମାନେ ମୋରେ ଶୁଣ ପିଲାମାନେ ମୋରେ ଗାନ୍ଧିଜୀଙ୍କ ସହ ଶାସ୍ତ୍ରୀଜୀ ଗାନ୍ଧିଜୀଙ୍କ ସହ ଶାସ୍ତ୍ରୀଜୀ ଭାରତର କର୍ଣ୍ଣଧାର ଆଜି ତାଙ୍କର ଶୁଭ ଜନ୍ମଦିନ ଆଜି ତାଙ୍କର ଶୁଭ ଜନ୍ମଦିନ କରୋନା ନିୟମ ସହ ପିଲେ ପାଳନ କର କରୋନା ନିୟମ ସହ ପିଲେ ପାଳନ କର ତାଙ୍କ ପାଦ ତଳେ ପୁଷ୍ପଗୁଚ୍ଛ ସହ ତାଙ୍କ ପାଦ ତଳେ ପୁଷ୍ପଗୁଚ୍ଛ ସହ ଏହି ପ୍ରତିଜ୍ଞା କର ତାଙ୍କ ପାଦ ତଳେ ପୁଷ୍ପଗୁଚ୍ଛ ସହ ଏହି ପ୍ରତିଜ୍ଞା କର ଚଲାବାଟ ତାଙ୍କେ ଚଲାବାଟେ ତାଙ୍କ ଚଲାବାଟେ ତାଙ୍କ ଚାଲି ଚାଲି ତୁମେ ଚଲାବାଟେ ତାଙ୍କ ଚାଲି ଚାଲି ତୁମେ ନବଭାରତର ନିର୍ମାଣ କର ଚଲାବାଟ ତାଙ୍କେ ଚାଲି ଚାଲି ତୁମେ ନବଭାରତ ନିର୍ମାଣ କର ନବଭାରତ ନିର୍ମାଣ କର ଗାନ୍ଧିଜୀ ଶାସ୍ତ୍ରୀଜୀ अमर रहे गांधीजी शास्त्री जी अमर रहे गांधीजी शास्त्री जी अमर रहे जय भारत माता।